ଓଡ଼ିଶାରେ ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟୟ, ସରକାରୀ ଡାକ୍ତରଖାନାରେ ଡାକ୍ତର ନାହାନ୍ତି, ସରକାରୀ ସ୍କୁଲରେ ପାଠ ପଢ଼ା ହେଉନାହିଁ, ଶିକ୍ଷକ ନାହାନ୍ତି, ଇଣ୍ଟରନେଟ୍ ନାହିଁ, ପାଣି ନାହିଁ, ବିଜୁଳି ନାହିଁ, ଟଏଲେଟ୍ ନାହିଁ, ଖେଳ ପଡ଼ିଆ ନାହିଁ। ମିଛ ମିଛିକା କିଛି ସ୍କୁଲରେ ଗୋଟିଏ ରଙ୍ଗ ମାରିଦେଇକି ଶିକ୍ଷାର ବଡ଼ କାମ ହୋଇଛି ବୋଲି ଡିନିମ ପିଟା ଯାଉଛି। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।